ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତ ଦରଗୁଡ଼ିଶିଳା ଓ ସିଂହନାଳୀ ଗ୍ରାମକୁ ରାସ୍ତା। ଜଙ୍ଗଲ ମଧ୍ୟରେ ରହୁଥିବା ଏହି ଦୁଇ ଗ୍ରାମର ଅଧିବାସୀ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ଆସିପାରେ ନାହିଁ, ଫଳରେ ଗୁରୁତର ରୋଗୀମାନଙ୍କୁ ନେବା ଆଣିବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଗ୍ରାମବାସୀ। ଯାତାୟାତରେ ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସମ୍ଭବ ହୋଇପାରେ ନାହିଁ। ଜରୁରୀ କାମ ପଡ଼ିଲେ ସହଜରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା କଷ୍ଟସାଧ୍ୟ। ଏହି ଦୁଇ ଗ୍ରାମ ମଧ୍ୟରେ କାର୍ଯ୍ୟକ୍ଷମ ହୋଇଛି ବୈତରଣୀ ପାୱାର ପ୍ରୋଜେକ୍ଟ। କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ଶେଷରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ନିଜେ କୋଡ଼ି କୋଦାଳ ଧରି 3-4 କିଲୋମିଟର ରାସ୍ତା ନିର୍ମାଣ କଲେ। ଘଟଣାସ୍ଥଳରେ ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ଘସିପୁରା ଥାନା ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ମେଡ଼ିକାଲ ଯିବା ପାଇଁ ଯାତାୟାତର ସୁବିଧା ନାହିଁ, ଆଉ ସିରିୟସ୍ ପେସେଣ୍ଟ ନେବା ପାଇଁ ଅସୁବିଧା ନାହିଁ। ଆମ୍ବୁଲାନ୍ସ କହିଲେ କହିଲେ ଆମ୍ବୁଲାନ୍ସ ରାସ୍ତା ଠିକ୍ ନାହିଁ, ମୁଁ ଯିବିନି ବୋଲି କହୁଛି। ଏଇସବୁ ପ୍ରୋବ୍ଲେମ୍ ମାନେ ପାଠ ପଢ଼ା ଅବଳା, ଟିକେ ଗାଡ଼ି ଗୋଟେ ଡକେଇକିରି ନେଇପାରୁନାହାନ୍ତି। ଗାଡ଼ି ଗୋଟେ କହିଲା ବେଳକୁ କି ଗାଡ଼ି ମନା କରୁଛି, ନା ତୁମର ରାସ୍ତା ଅସୁବିଧା, ମୁଁ ଟିକେ ଗାଡ଼ି ଯିବ ନାହିଁ। ଏଣୁ ଆମେ ବାଧ୍ୟ କରିକିରି ତାକୁ ମେଡ଼ିକାଲ ଯିବା ପାଇଁ ବାହାରି ଭାରି କଷ୍ଟ, ବହୁତ କଷ୍ଟ ହେଉଛି ଆଜ୍ଞା। ଆଉ କ'ଣ କରିବା, ବାପ ବାପ ଗୁସାପ 53 ପୁରୁଷରୁ ରହି ଆସିଛନ୍ତି, ଆମେ ଆଉ କୁଆଡ଼େ ଯିମୁ, ଆମେ ସେଇ ଜଙ୍ଗଲରେ ରହିମୁ। ଏଣୁ ସରକାରକୁ କହିଲା ବେଳେ ସରକାର ଶୁଣୁନାହାନ୍ତି। ଏ ରାସ୍ତା ଦେଇକି ଆମେ ଏଇ ଯେଉଁ ଆମର ଦେଇକି ଯାଉଛନ୍ତି, ବୁଲିକି ଯାଉଛନ୍ତି, 15-16 କିଲୋମିଟର ହେବ ଆମର କୋଳିମାଟି। ସୁପନେଶ୍ୱର ଆଦିବାସୀ ସ୍କୁଲରେ ପଢ଼ୁଛନ୍ତି ପିଲା, ତଥାପି ପଢ଼ୁଛନ୍ତି 30 ପାଖାପାଖି ପିଲା। ସେ ଯିବା ଆସିବା ବର୍ଷା ଦିନରେ ଟୋଟାଲି ଯିବା ଆସିବା ବନ୍ଦ ଛୁଆଙ୍କର, ଆଉ ସେଥିପାଇଁ ଆମେ ନିଜେ ନିଜେ ଡିସାଇଡ଼ କଲୁ ଯେ ଗାଁ ସାରା ଲୋକ ଆମେ ମିଟିଂ କରିକି କହିନୁ ଯେ ନା ଆମେ ଗୋଟେ ସେ ରାସ୍ତାଟା ନିଜେ ଆମେ କରିବା। ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କରିଥିବାରୁ ଏହି ରାସ୍ତା ଦେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଗାଡ଼ିକୁ ଛାଡ଼ିବେ ନାହିଁ। ବୈତରଣୀ ପାୱାର ପ୍ରୋଜେକ୍ଟ ନିର୍ମାଣ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଯାତାୟାତ ସୁବିଧା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ କମ୍ପାନୀ କର୍ତ୍ତୃପକ୍ଷ ଯାତାୟାତ କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜଙ୍ଗଲ ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଅନୁମତି ନାହିଁ। କମ୍ପାନୀ କର୍ତ୍ତୃପକ୍ଷ ମୋରମ ରାସ୍ତା ନିର୍ମାଣ ପାଇଁ ଆବେଦନ କଲେ ଆମେ ଅନୁମତି ଦେବୁ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ନିଜ ପାଇଁ ନିଜେ ରାସ୍ତା ନିର୍ମାଣ କରିଥିବା ବେଳେ ପ୍ରଶାସନ ପକ୍ଷରୁ ଉନ୍ନତ ଧରଣର ରାସ୍ତା ନିର୍ମାଣର ଆବଶ୍ୟକତା ରହିଛି। ଆମେ ନିଜେ କରିବାକୁ ବାଧ୍ୟ ହୋଇଛୁ। ଏଟା ହେଉଛି ଫରେଷ୍ଟ ଅଣ୍ଡରରେ ରହୁଛି ଜାଗାଟା, ତେଣୁକରି ଏନ୍ଆର୍ଜିଏସ୍ କାମ କି ପଞ୍ଚାୟତର କିଛି କାମ ଆସିଲେ ଫରେଷ୍ଟ ତକଲିଫ ଦେଉଛି, ସେ କରିବାକୁ ଦେଉନି। ତାପରେ ଆମେ ଯେଉଁ ସିଚୁଏସନ୍ରେ ରହିଲୁ, ମେଡ଼ିକାଲଠୁ ଆରମ୍ଭ କରିକି ଏଇ ପରିସ୍ଥିତି ଗୁଡ଼ା ଆମକୁ ବହୁତ ବାଧିଲା। ଲୋକଙ୍କୁ ଖଟିଆରେ, ଗୋଟେ ପେସେଣ୍ଟକୁ ଖଟିଆରେ ନେଇକି ଯିବା ପାଇଁ ମେଡ଼ିକାଲ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ଆଜିକାଲି ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟ କରିଛି, ଆମ୍ବୁଲାନ୍ସ ଆସିବାକୁ ମନା କରିଦେଉଛି, କ'ଣ କରିବୁ ଆମେ? ବାଧ୍ୟ ହୋଇକି ଏ ଜିନିଷଟା ନିଜେ ଗାଁ ସାରା ମିଟିଂ କରିକି ଆମେ ରାସ୍ତାଟା କରିବା ପାଇଁ ଆଗେଇ ଆସୁଛୁ। ଏଇଟା ଯେହେତୁ ଗାଁ ରାସ୍ତା, ଦରଗଡ଼ଚିଲା ଯିବା ପାଇଁ ରାସ୍ତା, ଆଉ କମ୍ପାନୀ ଯେହେତୁ ଅଛି ସିଏ ତାକୁ ୟୁଜ୍ କରୁଛି, କିନ୍ତୁ ରିପେୟାର କରିବା କାମଟାକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ ପ୍ରତ୍ୟେକ ବର୍ଷ ରିପେୟାର ହେଉଛି, କିଛି ଫରେଷ୍ଟ ରୋଡ଼ ଗାଁ ଲୋକ ବି ୟୁଜ୍ କରୁଛନ୍ତି, ସେମାନେ ନିଜସ୍ୱ ଭାବରେ କିଛି ରିପେୟାର କରିପାରିବେ। ସେଥିପାଇଁ କିଛି ମାନେ ଇନ୍ସ୍ଟ୍ରାନ୍ସ ନାହିଁ, ସେମିତି ରୋଡ଼ କନଷ୍ଟ୍ରକ୍ସନ୍ କରିବା ପାଇଁ କୌଣସି ଫରେଷ୍ଟ ଇନ୍ସ୍ଟ୍ରାନ୍ସ ନାହିଁ। ମେଣ୍ଟେନାନ୍ସ ପାଇଁ ସେମାନେ ପରମିସନ ଆପ୍ଲାଏ କଲେ ଆମେ ଦେଖିବୁ। ସ୍ୱାଧୀନତାର 75 ବର୍ଷ ପରେ ଏବଂ ରାଜ୍ୟରେ 23 ବର୍ଷର ସ୍ଥିର ସରକାରରେ ମଧ୍ୟ ଗାଁକୁ ନିର୍ମାଣ ହୋଇପାରିଲାନି ରାସ୍ତା ଖଣ୍ଡିଏ। ଶେଷରେ ନିଜେ ଗ୍ରାମବାସୀମାନେ ଏକତ୍ରିତ ହୋଇ ନିର୍ମାଣ କଲେ ଗାଁକୁ ରାସ୍ତା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ହେଉ, ଜଙ୍ଗଲ ବିଭାଗ ଏବଂ କମ୍ପାନୀ କର୍ତ୍ତୃପକ୍ଷ ସେ ଗ୍ରାମବାସୀଙ୍କ ଗୁହାରୀ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଗାଁ ଲୋକମାନେ ନିଜେ ଏଇ ଜଙ୍ଗଲ ଭିତରେ ଯାତାୟାତ ପାଇଁ ରାସ୍ତା ନିର୍ମାଣ କଲେ। ତେବେ ଦେଖିବାର ବିଷୟ, କେବେ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଏଇ ରାସ୍ତା ଉପରେ ପଡ଼ୁଛି ଏବଂ ଏଇ ଗ୍ରାମବାସୀମାନଙ୍କର ଦୁଃଖକୁ ଦୂର କରୁଛନ୍ତି। ଆନନ୍ଦପୁର ସତୀଶ ସାହୁ, ଅର୍ଗସ ନ୍ୟୁଜ୍।